ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଏମିତି ଗୋଟିଏ ପ୍ୟାକ୍ ଯିଏ ଗୋଟିଏ ଦିନରେ ବିନା ମେନିକ୍ୟୁର୍ ବିନା ପେଡ଼ିକ୍ୟୁର୍ରେ ହାତ ଗୋଡ଼ର ରଙ୍ଗକୁ ବ୍ରାଇଟନେସ୍ କରିବ ଆଉ ଟେନିଂକୁ ରିମୁଭ୍ କରିବ। ୟାକୁ ଚାହିଁଲେ ଆପଣମାନେ କିଛି ଦିନ ଷ୍ଟୋର୍ କରିକି ୟୁଜ୍ କରିପାରିବେ। ଚାଲନ୍ତୁ ଟ୍ରାଏ କରିବା। ଫାର୍ଷ୍ଟ ଷ୍ଟେପ୍ରେ ଆମେ ସ୍କ୍ରବ୍ ବନେଇବା। ତା ପାଇଁ ଗୋଟେ ଚାମଚ ସୁଗାର ନେବେ, ଦେନ୍ ସେଥିରେ ଏଡ଼୍ କରିବେ 2 ଚାମଚ କୋକୋନଟ୍ ଅଏଲ୍। ସବୁକୁ ଭଲସେ ମିକ୍ସ କରିକି ତାପରେ ହାତରେ ଆପ୍ଲାଏ କରିବେ। କଲାପରେ ଜେଣ୍ଟଲି 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ, ତାପରେ ଥଣ୍ଡା ପାଣିରେ ତାକୁ ୱାଶ୍ କରିଦେବେ। ସେକେଣ୍ଡ ଷ୍ଟେପ୍ରେ ବନେଇବା ହ୍ୟାଣ୍ଡ ବ୍ରାଇଟନିଂ କ୍ରିମ୍। ତା ପାଇଁ ଆପଣମାନେ ଯେଉଁ କୌଣସି ବି ନିଜର ଫେଭରେଟ୍ ମଶ୍ଚରାଇଜର୍ ନେବେ, ତାପରେ ସେଥିରେ ଗୋଟେ ଭିଟାମିନ୍ ଇ କ୍ୟାପ୍ସୁଲ୍ ଏଡ଼୍ କରିବେ। ଆପଣମାନେ ଚାହିଁଲେ ଲାଷ୍ଟରେ ଲେମନ୍ ବି ଏଡ଼୍ କରିପାରିବେ। ଯଦି ଆପଣଙ୍କ ବଡ଼ିକୁ ସୁଟ୍ କରୁନି ତ ତାକୁ ଚାହିଁଲେ ସ୍କିପ୍ ବି କରିପାରିବେ। ତାପରେ ସବୁକୁ ଭଲସେ ମିକ୍ସ କରିଦେବେ। କଲାପରେ ସେଇ କ୍ରିମ୍କୁ ହାତରେ ଆପ୍ଲାଏ କରିବେ। ଆପ୍ଲାଏ କଲାବେଳେ ଏମିତି ଫିଲ୍ ହେବ ହାତରେ ଯେମିତି ମକ୍ଖନ ଲଗାଉଛନ୍ତି। ତାପରେ ହାତ ପୁରା ସଫ୍ଟ ଲାଗିବ। ଏଇ କ୍ରିମ୍କୁ ଚାହିଁଲେ ଆପଣମାନେ ସପ୍ତାହରେ 2 ଥର ଟ୍ରାଏ କରିପାରିବେ। ଭଲ ରେଜଲ୍ଟ ପାଇଁ ୟାକୁ ଆପଣମାନେ ରାତିରେ ଶୋଇବା ଆଗରୁ ଟ୍ରାଏ କରିକି ଶୋଇଯିବେ। ଆଇ ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଆଉ ହେଲ୍ପଫୁଲ୍ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଥ୍ୟାଙ୍କ୍ସ ଫର୍ ୱାଚିଂ ଆଣ୍ଡ ସବସ୍କ୍ରାଇବ୍ ଫର୍ ମୋର୍ ଭିଡ଼ିଓଜ୍।